ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରୁ ଜାଣିଥିବେ କି ଆମେ ଆସିଥିଲୁ ଜଙ୍ଗଲ ରାସ୍ତାକୁ ମୋର ଫଟୋସୁଟ୍ ପାଇଁ। ଆଣ୍ଡ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆମ ଫଟୋସୁଟ୍ ଲୋକେସନରେ। ଠିକ୍ ଆମେ ପହଞ୍ଚି ଯାଇଥିଲୁ ଆଉ ସେଇ ଟାଇମ୍ରେ ଟିକେ ଟିକେ ବର୍ଷା ହେବାରେ ଲାଗି ପଡ଼ିଥିଲା। ସେଥିପାଇଁ ଦିଦି ଛତା ଖୋଲି ନେଇ ଆସିଥିଲା ମୋ ପାଖକୁ, କାହିଁକି ନା କିଛି ବି ହେଇଯାଉ, ଯାହାର ଫଟୋ ସୁଟ୍ ହେବ ସିଏ ନ ଭିଜିବା ଦରକାର। ଆଉ ଏତେ ସବୁ ପ୍ରିନ୍ସେସ୍ ଭଳି ଟ୍ରିଟମେଣ୍ଟ ପାଇଲା ପରେ ମୋତେ ଲାଗୁଥିଲା ଦୁନିଆର ମୁଁ ହିଁ ହେଉଛି ପ୍ରିନ୍ସେସ୍। ତାପରେ ବହୁତ ସାରା ଫଟୋ ସୁଟ୍ କରିସାରିଲା ପରେ ମୁଁ ବନେଇଥିଲି କିଛି ଭିଡ଼ିଓ ଆଉ ତାକୁ ମୋ ସାନ ଭଉଣୀ ବନେଇ ଦେଉଥିଲା। ଆଉ ମୋ ଦୁଇ ଭଉଣୀ ଯେତେ ପର୍ଯ୍ୟନ୍ତ ମୋ ସହ ଥିବେ, ମୋତେ କ୍ୟାମେରାମ୍ୟାନ୍ର ଆବଶ୍ୟକ ହିଁ ପଡ଼ିବନି। ଆଉ ଦୌଡ଼ି ଦୌଡ଼ି ଏତେ ସାରା ଫଟୋ ଭିଡ଼ିଓ ବନେଇ ସାରିଲା ପରେ ଆମେ ପୁରା ଥକି ଯାଇଥିଲୁ। ଆଉ ସେଇ ଟାଇମ୍ରେ ପୁଣି ଥରେ ଟିକେ ଟିକେ ବର୍ଷା ହେବାରେ ଲାଗି ପଡ଼ିଲା। ଆମେ ଫଟୋ ସୁଟ୍ କରିବା ବେଳେ କିଛି ଲୋକ ଆମକୁ ଡରେଇବା ପାଇଁ ଆସିକି କହେ, ଜଙ୍ଗଲକୁ ହାତୀ ଆସିଛନ୍ତି ଆଉ ଏଇ ରାସ୍ତା ଦେଇ ସେମାନେ ଯିବା ଆସିବା କରୁଛନ୍ତି। ଆଉ ଏଇ କଥାଟା ମିଛ ନଥିଲା, କାହିଁକି ନା ସତରେ ଆମ ଜଙ୍ଗଲକୁ ହାତୀ ଆସିଥିଲେ। ତାପରେ ଆମେ ତିନି ଭଉଣୀ କ୍ୟାମେରା ସାମ୍ନାରେ ଟିକେ ଷ୍ଟାଇଲ୍ ମାରି ଦେଇଥିଲୁ। ଯେହେତୁ ବହୁତ ସାରା ସୁଟ୍ ହେଇଥିଲା, ତ ସେଥିପାଇଁ ମୁଁ ବହୁତ ଥକି ଯାଇଥିଲି। ଆଉ ଲାଷ୍ଟରେ ଟିକେ ପାଣି ପିଇ ଆମେ ତିନି ଭଉଣୀ ବାହାରି ପଡ଼ିଥିଲୁ ଆଉ ଗୋଟେ ନୂଆ ଲୋକେସନକୁ। ଆଉ ଆଉ ଗୋଟେ ନୂଆ ଲୋକେସନ୍ ଖୋଜୁ ଖୋଜୁ ଆମେ ସିଧା ଯାଇକି ପହଞ୍ଚି ଯାଇଥିଲୁ ଟ୍ରେନ୍ ଲାଇନ୍ ପାଖରେ। ତ ଟ୍ରେନ୍ ଲାଇନ୍ ଦେଖିକି ଆମେ ଭାବିଲୁ କି ଏଇଠି ମଧ୍ୟ ଆମେ କିଛି ଭିଡ଼ିଓ ଆଉ କିଛି ଫଟୋର କ୍ଲିକ୍ ନେଇଯିବା। ଆଉ ସେତେବେଳକୁ ବହୁତ ଜୋରେ ଖରା ହେଉଥାଏ ଆଉ ମୋ ସାନ ଭଉଣୀ ଝାଳ ନାଳ ହେଇ ମୋର ଫଟୋ ଭିଡ଼ିଓ କ୍ଲିକ୍ କରିବାରେ ଲାଗି ପଡ଼ିଥାଏ। ଯାହା ବି ଭିଡ଼ିଓ ମୁଁ ସୁଟ୍ କରିଛି, ସବୁ କିଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିବି। ଯଦି ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye bye.